ଜ୍ଞାନୀ ଭକ୍ତବନ୍ଧୁ ମାନେ ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ ଯଦି ଆପଣଙ୍କ ପାଖରେ ଧନ ଅଛି ଆପଣଙ୍କ ଚାରିପଟ ବହୁତ ସାଙ୍ଗସାଥି ଯୋଡ଼ି ହୋଇଯିବେ ଧନ ଅଛି ମାନେ ଗଛରେ ଫୁଲ ଫୁଟିଛି ଭଅଁର ଆସିବେ ଆଜ୍ଞା ମଧୁମକ୍ଷିକା ଆସିବେ ଆଜ୍ଞା ଗଛରେ ଫୁଲ ଫୁଟିଛି ମାନେ ଧନ ଅଛି ମାନେ ସବୁ ବନ୍ଧୁମାନେ ଆସିକି ପହଞ୍ଚିଯିବେ କିନ୍ତୁ ମନେ ରଖିବେ ଆଜ୍ଞା ଧନ ସରିଗଲା ପରେ କେହି ଆପଣଙ୍କର ନିଜର ନୁହନ୍ତି ହଁ କାରଣ ବୃକ୍ଷ କ୍ଷୀଣ ଫଳାତ୍ୟ ଯେମିତି ବିହଗା ଶୁଷ୍କ ସର ସାରସା ଗଛଟା ଯଦି ଫଳଶୂନ୍ୟ ହୋଇଯିବ ଆଜ୍ଞା ମୋତେ ଏତିକି କହିଲେ ଆପଣ ଶୀତ ଦିନରେ ଆପଣ ଆମ୍ବ ଗଛ ମୂଳରେ ଠିଆ ହେବେ ଆଦୌ ନୁହଁ ଖରାଦିନରେ ଆମ୍ବ ଗଛ ମୂଳରେ ଠିଆ ହେବେ କାରଣ ପାଚିଲା ଆମ୍ବ ଗଛରେ ଥିବ ହେଁ ସବୁ ଆମ୍ବ ଗଛ ମୂଳରେ ଆମ୍ବ ଗଛକୁ ସମସ୍ତଙ୍କ ଦୃଷ୍ଟି ଥିବ କେଉଁ ଗଛରେ କେତେ ଆମ୍ବ ଆଉ ଆମ୍ବ ସରିଗଲା ପରେ ସେ ଗଛକୁ କେହି ଚାହାନ୍ତି ଆଜ୍ଞା ଥରେ ଭାବନ୍ତୁ ତେଣୁ ପୋଖରୀରେ ଯେପର୍ଯ୍ୟନ୍ତ ପାଣି ଥିବ ହଂସମାନେ ପହଁରୁଥିବେ ପାଣି ଶୁଖିଗଲା ପରେ ଆଉ ହଂସ ଦେଖାଦେବେ ପୋଖରୀରେ ଠିକ୍ ସେଇଆ ତେଣୁ ମନେ ରଖିବେ ଆଜ୍ଞା ଧନ ଅଛି ବୋଲି ଯେଉଁ ବନ୍ଧୁମାନେ ଆପଣଙ୍କ ପାଖରେ ପହଞ୍ଚୁଛନ୍ତି ଥରେ ଭଲକି ସେ ବନ୍ଧୁମାନଙ୍କୁ ପରୀକ୍ଷା କରିନିଅନ୍ତୁ ଚିହ୍ନି ନିଅନ୍ତୁ ଥରେ ଆଉ ମନେ ରଖିବେ ଆଜ୍ଞା ଆପଣଙ୍କ ଧନ ଥିଲେ ଆପଣଙ୍କର ବନ୍ଧୁ ନଥିଲେ ମଧ୍ୟ ଆପଣଙ୍କର ବନ୍ଧୁ ଭଲରେ ଥିଲେ ଆପଣଙ୍କର ବନ୍ଧୁ ଖରାପରେ ଥିଲେ ମଧ୍ୟ ଆପଣଙ୍କର ବନ୍ଧୁ ସେ ଆଉ କେହି ନୁହଁ ସେ ହେଉଛନ୍ତି ଜଣେ ସେ ହେଉଛନ୍ତି ଦିନ ବନ୍ଧୁ ବା ଜଗବନ୍ଧୁ ବା ଭଗବାନ ଆଉ କେହି ଦୁନିଆରେ ବଡ଼ ବନ୍ଧୁ ନୁହେଁ ଆଜ୍ଞା ତାଙ୍କଠାରୁ ବଡ଼ ବନ୍ଧୁ ଦୁନିଆରେ କେହି ନାହାନ୍ତି ମନେ ରଖିଲେ ମଙ୍ଗଳ ହେବ।